ଛୁଆ, କ'ଣ ପଢ଼ୁଛୁ? ଭାଷା ମହକ। ଏଇଟା କେଉଁ ବିଷୟ? ପୃଥିବୀ ବିଷୟ। ଓହୋ, ହଉ, ମୋତେ ମୁଁ ତୋତେ 5ଟା କୋଶ୍ଚିନ୍ ପଚାରିବି, କହିବୁ ନା? ମହାଭାରତ ବିଷୟରେ ହେଲା। ହଉ, କହିଲୁ ଦେଖି, ମହାଭାରତ ଗ୍ରନ୍ଥରେ ଅଶ୍ୱତ୍ଥାମାଙ୍କ ପିତାଙ୍କ ନାମ କ'ଣ ଥିଲା? ଦ୍ରୋଣ। ଠିକ୍। ରାମାୟଣର ରାବଣର ପିତାଙ୍କ ନାମ କ'ଣ ଥିଲା? ବିଶ୍ରବା ଋଷି। ଠିକ୍ ଅଛି। ଆଉ ଗୋଟେ, ମହାଭାରତରେ ଧୃତରାଷ୍ଟ୍ର ଆଉ ଗାନ୍ଧାରୀଙ୍କ କେତୋଟି ପିଲା ଥିଲେ? 101ଟି। କେତୋଟି ପୁଅ, କେତୋଟି ଝିଅ? ଗୋଟିଏ ଝିଅ ଆଉ 100ଟି ପୁଅ। ଆଉ ଗୋଟେ, ଭୀମଙ୍କର ଜଣେ ରାକ୍ଷସ ପୁତ୍ର ଥିଲେ, ତାଙ୍କ ନାମ କ'ଣ ଥିଲା? ଘଟୋତ୍କଚ। ଠିକ୍। ଆଉ ଗୋଟେ, ରାବଣର ଜ୍ୟେଷ୍ଠ ପୁତ୍ର ନାମ କ'ଣ ଥିଲା? ଜ୍ୟେଷ୍ଠ ପୁତ୍ର ମେଘନାଥ ବା ଇନ୍ଦ୍ରଜିତ। ତାଙ୍କର କ'ଣ 2ଟା ନା? ହଁ। କଂସର ଭଉଣୀ କିଏ ଥିଲେ? ଦେବକୀ। ଶ୍ରୀକୃଷ୍ଣକୁ କିଏ ଜନ୍ମ ଦେଇଥିଲେ? ଦେବକୀ। ସବୁ ଠିକ୍ ଠିକ୍ କହିଦେଲୁ ଆଉ। ହଉ ହଉ।